କାଲି ଗୋଟେ ଗାଈଟେ ରହୁଥିଲା ତା ନାଁ ହଉଛି ବଉଳା ତା ଛୁଆ ନା ଚାନ୍ଦ ଯାଉଥିଲା ଜଙ୍ଗଲକୁ ଶୋଇବା ଗାଈ ଯାଉଥିଲା ସେତେବେଳୁ କଣ ଚରି ଚରି କଣ ବଛା ସବୁ ଛନିଆ ଗଛ ହେଇଛି ସବୁ ବଛା ଦିନ ସବୁ ଛନିଆ ଗଛ ହେଇଛି ଖାଇ ଖାଇ ଜଙ୍ଗଲରୁ ପଳେଇଲା ପୁଣି ଖାଇ ଜଙ୍ଗଲରୁ ପଳେଇଲା ଏ କହିଲା ମୁଁ ଯାଉଛି ଛୁଆ ପାଖକୁ ତାକୁ କ୍ଷୀର ଦେଇକି ଆସିବି ଇଏ ଗଲା ବେଳକୁ ନା ବାଘଟେ ବାଟରେ ଜଗିକୁ ବସିଛି ତାପରେ ନା ଇଏ କହିଲା ଆଜି ବାଘ ମାମୁଁ ମାନେ ଗୋଟେ ଦିନ ଛାଇରେ ମୁଁ ନା ବାଘ ମାମୁଁ କଣ କହିଲା ବଉଳାକୁ କହିଲା ତୁ ଆଜି ଧରା ପଇଛୁ ମତେ ଖାଇ ତାପରେ ବଉଳା କଣ କହିଲା ବଉଳା କହିଲା ନାଇଁ ମତେ ଗୋଟେ ଦିନ ଛାଇ ଦିଅ ମୋ ମୁଣ୍ଡ ମୋ ଛୁଆକୁ ମୁଁ କ୍ଷୀର ଦେଇକି ପାଣି ଦେଇକି ମୁଁ ଆସିବି ତମେ ମତେ ଖାଇ ଛୁଣିଲାନି କହିଲା ନା ତୁ ଆଜି ଧରା ପଇଛୁ ନା ମୁଁ କହିଲି ତୁ ଆଜି ଧରା ପଇଛୁ ମୁଁ ଆଜି ତତେ ଖାଇବି ନା ମୁଁ କହିଲି ଏ କହିଲା ଆଜି ତୁ ଆଜି ଧରା ପଇଛୁ ମୁଁ ଆଜି ତତେ ଖାଇବି ପୁଣି କହିଲା ଗୋଟେ ଦିନ ଗୋଟେ ଛାଡ଼ି ଦିଅ ଦେଖିଆ ମୋ ଛୁଆକୁ ମତେ ଗେଲ କରିକି ଅଛି ତମେ ଖାଇବି କହିଲାନି ହେତୁ କହିଲା ହଉ ଯା କହିଲା ତୁ କଣ ମତେ ପାଗଳ ଭାବୁଛୁ ନା ତୁ ଆଜି ଗୋଟେ ଦିନ ଧରା ପଇଛୁ ମୁଁ ତତେ ଖାଇବି ଏ କହିଲା ନାଇଁ ମତେ ଗୋଟେ ଦିନ ଛାଡେ ମୋ ଛୁଆକୁ ଗେଲ କରିକି କହିଲା ଛାଇଦେଲା ଏ ଗଲା ତା ଛୁଆକୁ କ୍ଷୀର ଦେଲା ପୁଣି ପାଣି ଦେଇକି ଆସିଲା ତା ପାଖକୁ ତାକୁ ଖାଇଲା ନାଇଁ ଆସିଲା ପରେ ବାଘ ଦେଖିଲା କହିଲା ତ ସତ୍ୟ ରକ୍ଷା କରିକି ଆସିଛି ସେ କହିଲା ତୁ ସତ୍ୟ ରକ୍ଷା କରିକି ଆସି ତୋ କଥା ରଖିକିରି ତୁ ଆସିଥିବାରୁ ମୁଁ ତୋତେ ଆଜି ଆଉ ଖାଇବିନି ତୁ ତୋ ଛୁଆ ପାଖକୁ ତାପରେ କ'ଣ ହେଲା ବଉଳା କ'ଣ କଲା ହଁ ତାପରେ ନା ତା ଛୁଆ ଯାଇକି ତାକୁ ଗେଲ କହିକି ଛୁଆଇକି ପୁଣି ଆସିଲା ଜଙ୍ଗଲକୁ ତାପରେ ମୋ ଗପଟି ଛଇଲା ଫୁଲ ଗଛଟି ମରିଲା ଧନ୍ୟବାଦ।